ଆଜି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଏ ସରକାର ଆସିବା ପୂର୍ବରୁ ଓଡ଼ିଶାରେ ଓଡ଼ିଆଙ୍କର ଅସ୍ମିତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା ଏବଂ ସଙ୍କଟ ଆସିଯାଇଛି ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ସେଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କର ଅସ୍ମିତାକୁ ସମ୍ମାନ ଦେଇ କିଭଳି ଭାବରେ ତାର ସୁରକ୍ଷା ଦିଆଯିବ, ଓଡ଼ିଆଙ୍କୁ ସମ୍ମାନ ଦିଆଯିବ, ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଙ୍କର ଭାବନା ଉପରେ, ଓଡ଼ିଆଙ୍କର ଅସ୍ମିତା ଉପରେ ସମ୍ମାନ ଦେଇକରି କାମ କରିବେ ଏବଂ ତାଙ୍କୁ ଶୀର୍ଷରେ ରଖିବେ। ଏ କଥାକୁ ଯାହା ସରକାର ବିଜେପି କହିଥିଲା ତାହା ଆଜି ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଇଛନ୍ତି। ଏବଂ ଗତକାଲି ଯେତେବେଳେ ଶପଥ ପାଠ ଉତ୍ସବ ଥିଲା ତା ପୂର୍ବରୁ ସକାଳୁ ଯେଉଁମାନେ ଓଡ଼ିଆ ଅସ୍ମିତା ଉପରେ ଆଜି ଓଡ଼ିଆଙ୍କୁ ସମ୍ମାନ ଦେଇକରି ଆଜି ସ୍ୱତନ୍ତ୍ର ଭାବରେ ଉତ୍କଳ ପ୍ରଦେଶ ଗଠନ କରିବା ଠାରୁ ଓଡ଼ିଆଙ୍କର ସମ୍ମାନ କଥା, ଅସ୍ମିତା କଥା ଯେଉଁମାନେ ଆଜି ବଞ୍ଚାଇ ରଖିଥିଲେ ସେହି ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନ ଦିଆଯାଇଥିଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଯିଏ ଆମ ଓଡ଼ିଆର ମୁଖ୍ୟ ଅସ୍ମିତା, ଯିଏ ଏ ଓଡ଼ିଆ ଜାତିକୁ ଆଜି ସମ୍ମାନ ଦେଇ ବଞ୍ଚାଇ ରଖିଛନ୍ତି, ସେଇ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଜନ୍ମସ୍ଥାନ ପାଣ୍ଡକୁ ଆସି ତାକୁ ସମ୍ମାନ କରିବା, ଉତ୍କଳ ଅର୍ପଣ କରିବା, ଇଏ ରାଜ୍ୟ ସରକାରଙ୍କର ପ୍ରମୁଖ ଇଏ ଭୂମିକା ରହିଛି ଏବଂ ଆଜି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶା ସରକାର ଏଠି ଆସିଛନ୍ତି। ମୋ ସହିତ ଆମର ଡେପୁଟି ସିଏମ୍ କେ ଭି ସିନ୍ଧୁ ଆସିଛନ୍ତି, ଆପଣଙ୍କର ଏ ମାଟିର ଝିଅ ଡେପୁଟି ସିଏମ୍ ପ୍ରଭାତୀ ପେଡ଼ାପା ଆସିଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସାରା ସରକାର ଏଠି ଆସିଛି ସମ୍ମାନ ଦେବା ପାଇଁ ଗୋପବନ୍ଧୁ ଦାସକୁ, ଆଉ ସେଥିପାଇଁ ଓଡ଼ିଶାର ଏବଂ ଓଡ଼ିଆର ଯେଉଁ ଅସ୍ମିତା କଥା ପଡ଼ିଥିଲା ତା ଉପରେ ସରକାର ତୀକ୍ଷ୍ଣ ମାନେ ନଜର ରଖିବା ସହିତ ନିଶ୍ଚିତ ଭାବେ ସମ୍ମାନକୁ ବଞ୍ଚାଇ ରଖିବା ପାଇଁ, ଓଡ଼ିଶାର ଗୌରବ ରଖିବା ପାଇଁ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଆଙ୍କୁ ଭାରତବର୍ଷରେ ସବୁଠାରୁ ଆଗୁଆ କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ଏଠି ନିଶ୍ଚିତ ଭାବରେ ଏ ମାଟିର ସମସ୍ତ ଯେଉଁମାନେ ସନ୍ତାନ ଅଛନ୍ତି ପୁରୀର ଏବଂ ବିଶେଷ କରିକି ଏ ଗାଁର, ମୁଁ ସମସ୍ତଙ୍କୁ ଦେଖିଲି ଆଜି ଚମତ୍କାର ଭାବରେ ଓଡ଼ିଶା ସରକାରକୁ ସ୍ୱାଗତ କରିଛନ୍ତି ଏବଂ ସେମାନେ ଆମକୁ ମଧ୍ୟ ସମ୍ମାନ କରିକି ଯେଭଳି ଭାବରେ ଏଠି ଓଡ଼ିଆର ଆସ୍ତିତ୍ୱକୁ ଆଜି ଏଠି ବଜାୟ ରଖିଛନ୍ତି ତାହା ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସରକାର ବହୁତ ଖୁସି ଅଛନ୍ତି, ଆପଣମାନେ ଆମକୁ ସ୍ୱାଗତ କରିଛନ୍ତି, ଆପଣମାନଙ୍କୁ ଯେଉଁମାନେ ଏଠି ଅଛନ୍ତି ଗାଁର ଏବଂ ଏ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମ ସରକାର ତରଫରୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଏବଂ ଧନ୍ୟବାଦ ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।